ଜୟ ଶ୍ରୀକୃଷ୍ଣ। ସମସ୍ତ ଜାତିପ୍ରେମୀ ଗୋପାଳ ଭାଇମାନଙ୍କୁ ପ୍ରଣାମ କରୁଛି। ଆଜି ସେଇ ଗୋପାଳ ଭାଇମାନଙ୍କର ଯାହା ଯାହା ସବୁ ବିଧାନ ଅଛି, ଦୋଳଗୋଠରେ ଯାହା ବିଧାନ ଅଛି, ସେଇ ବିଧାନ ଉପରେ ଆଜି ଏକ ପ୍ରସଙ୍ଗ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜାତିପ୍ରେମୀ, କୌଳିକ ବୃତ୍ତି ପରମ୍ପରାରେ ବେଶ ନିମଗ୍ନ ବ୍ୟକ୍ତିତ୍ୱ ଶ୍ରୀ ଅଚ୍ୟୁତ ଦାସ ମହୋଦୟ ଏବଂ ଶ୍ରୀ ବୃନ୍ଦାବନ ଶୁକ୍ଳା ମହୋଦୟ। ବର୍ତ୍ତମାନ ସେଇ ଗୋଠ ବିଧାନକୁ ନେଇକି ଟିକେ ଆଲୋଚନା ରଖିବା। ହଁ ଭାଇ, କୁହନ୍ତୁ ଯେ ଆମର ଯେଉଁ ଛତା ବନ୍ଧା ହେଉଛି ସେ ଛତାର ବିଧାନ ବା ତା ବୃତ୍ତାନ୍ତ ବିଷୟରେ ଟିକେ ପ୍ରଶ୍ନ ଉତ୍ତର କୁହନ୍ତୁ। ଶୁଣ ଏ ଗୋପାଳ ଭାଇ ଛତ୍ରର ମହିମା, ଛତ୍ର ଖଣ୍ଡେ ଧରି ତୁମେ କରିଛ ଗାରିମା। କେବଳ ହାତେ ଛତ୍ର ହାତେ ହୋଇଲାକ ତହିଁ, ମୁମ୍ବଡ଼ ସୁବୋଧ ବୋଲି ଛତ୍ର ଆଣ ବହି। ଆବର ଲଗାଇଅଛ ଫୁଲିଛ ଚନ୍ଦ୍ରିକା, ଦକ୍ଷିଣ ଗୋପାଳମାନେ କରୁଛନ୍ତି ଶଙ୍କା। ବେଣ୍ଟ ପ୍ରତି ହାତେ ଯେ କେତେକ ଆଙ୍ଗୁଳ, କାଉଁ ପୂଜ ଛତ୍ର ହୋଇଅଛି ଛୁଳ। ପୋତା କେତେ ଉହା କେତେ କହିବ ସଞ୍ଚେପି, ସରଳ ବଣି ଅଧାମ ଦେଇଅଛ ଟିକି। ରହ ରହ ଗୋପାଳ ଭାଇ ଏଇଠାରେ ରହ, ନ କହି ପାରିଲେ ଛତ୍ର ଏଇଠାରେ ଥୁଅ। ମନ ସିଦ୍ଧି ତୁମର ଦେବେ ଗୁରୁଠାରେ ଥିବ, ଛତ୍ରର ମହିମା ବିଷୟ ବୁଝାଇ କହିବ। ହେତୁ କରିଥିଲେ ତୁମେ କହ ସବ ଦାୟୀ, ହେତୁ ନଥିଲେ ତୁମେ ଗୁରୁଙ୍କୁ ପୁଛ ଯାଇ। ନୋହିଲେ ଭାଷା ତୁମେ ଆମଠାରୁ ଶୁଣ, ନୋହିଲେ ଭାଷା ଆମଠାରୁ ଶୁଣ। ଭଣିଲେ ନୋହିଲେ ଭାଷା ତୁମେ ଆମଠାରୁ ଶୁଣ। ସେଇଠୁ ଭଣିଲେ ଚୈତନ୍ୟ ନନ୍ଦ, ଭଣିଲେ ଚୈତନ୍ୟ ନନ୍ଦ ଶରଣେ ଶରଣ। ପ୍ରଶ୍ନ ଉତ୍ତର। ଶୁଣ ଏ ଉତ୍ତର, ଶୁଣ ଏ ସୁଜ୍ଞାନୀ ଜାନେ କହିବାକୁ ଏବେ। ଛତ୍ରର ମହିମା ବିଷୟ ଶୁଣ ବାବୁ ତୁମେ। ତ୍ରେତୟାରେ ଅନ୍ତ ଥିଲେ ଜପରେ ପରବେଶ, ବଂଶୀ ବଟ ତଳେ ବୀଜ ଏହି ପିତ ବାସ। ଦାମ ସୁଦାମ ସୁବାବୁ ସୁବଳ ଯେ ଘେନି, ସୁବଳ ଶିବସେ ଏଇ ପାଞ୍ଚକୁ ଯେ ଭିନି। ଗୋପପୁରେ ଯାତ୍ରା କରିବାକୁ ଗଲେ ରହି, ଇନ୍ଦ୍ର ଗୋବିନ୍ଦ ପୂଜା ନାମ ହିଁ ଭଣଇ। କଂସଧର ବୋଲୁଛନ୍ତି ଶୁଣ ବେଦ ବ୍ରହ୍ମା, ମନ ଥୟ କରି ଭାଇ ଧନୁର ମହିମା। ସାରଙ୍ଗ ବୈଷ୍ଣବ ଥିଲେ ଆବର ପିନାକିବ, କୁଦର ଗାଣ୍ଡିଏ ବୋଲି ମାଗିଛନ୍ତି ସହଦେବ। ପ୍ରଥମରେ ନାମ ବେନୁ ମହିଷୀ ଅଷ୍ଟପଗ ହେଲା, ଷୋଡ଼ଦଶ ପଗ ତାର ଆଉ ଯେ ରହିଲା। ଚତୁର୍ଥ ପଗ ହାତେ କାଟିଲେ ମଧ୍ୟର, ଦ୍ୱାଦଶ ପଗ ରହିଲା ବେଟଲମ ତାର। ଚତୁର୍ଥ ପଗ ଯେଉଁ ଶୁଣ ଗୋପାଳଇ, ଦ୍ୱାଦଶ ପଗ ଯେ ବେଟ ବୃନ୍ଦାବନ କଇଁ। ତ୍ରୟୋଦଶ ପଗରୁ ଯେ ଧନୁରେ କରିଲେ, ସେଥିରୁ ଯାହା ରହିଲା ଛତ୍ର ଆରମ୍ଭିଲେ। ଏକ ପଗ ପୋତା ପ୍ରମାଣ ରଖିଥିଲେ, ଛତ୍ର ହାତେ ଦାମ ସୁଦାମ ସୁବାଳ ଠାରେ ଥିଲେ। ବୃନ୍ଦାବନ କୃଷ୍ଣ ଗୋପାଳଙ୍କ ମେଳେ ବସା ରଖିଥିଲେ, ତହିଁରୁ ଚରିତ୍ର ଏବେ ଶୁଣାଏ ଗୋପାଳ। କୃଷ୍ଣ ପହଞ୍ଚିଲେ ଯାଇ ଗୋବର୍ଷ ମଧ୍ୟର, ଚାଲିତ ରପାରେ କୃଷ୍ଣ ମାଙ୍କଇ ମାଙ୍କଇ। ସମସ୍ତେ ଉହାଡ଼ କଲେ ଜାମୁଡାଳ ନେଇ, ଛାୟା ତଳେ ଗୋପୀନାଥ ବିହାର କରନ୍ତି। ଗୋପାଳ ପୁଅଙ୍କୁ ଚାହିଁ ଯଶୋଦାମ ବସି, ବ୍ରହ୍ମାଙ୍କର ଯଜ୍ଞଶାଳେ ଦେବତାଏ ଥିଲେ। ଦାମ ସୁଦାମ ସୁବଳ ନେଇ ଛତ୍ର ଯୋଗାଇଲେ, ଚରୁ ଅନ୍ନ ମାଗି ଗୋପାଳ ପୁଅ ଯିବା ବେଳେ। ଗୋପାଳ ପୁଅଙ୍କୁ କୃଷ୍ଣ କହିଥିଲେ ସେତେବେଳେ, ଆଦ୍ୟଛତା ଗୋଟି ଦାମ ସୁଦାମ ସୁବଳ ଠାରେ ଅଛି। ସୁନନ୍ଦ ବୋଲିନ ବୋଲି ବହନ ଆଣନ୍ତେ, ବୋଲିବ ବହନ କରି ଛତ୍ର ଗୋଟି ଦେବ। ଦାମ ସୁଦାମ ସୁବଳଙ୍କୁ ଏମନ୍ତ ପ୍ରକାର କହିବ, ଏମନ୍ତ କହି ଗୋପାଳ ଆଣିଲେ ଏକ ଛତ୍ର। ଛତ୍ର ଦେଖି ମନେ କୃଷ୍ଣ ହରଷିତ ଚିତ, ଶିବସ ବଇଲେ ଗୋଗୋଷ୍ଠକୁ ନେଇ ଯିବା। ଫାଲଗୁନ ଶୁକ୍ଳ ପକ୍ଷେ ଯାତ୍ରା ହିଁ ରଚିବା, ରବିର ତାପ ନାଗନ୍ତେ ନ ପାରିଲେ ଚାଲି। ଉପରେ ବିଚିପାତ ତଳେ ତତଲା ବାଲି, ତେଣୁକରି ଛତ୍ର ଯେ ଖୋଜନ୍ତି ବନମାଳି। ଇନ୍ଦ୍ର ଉତ୍ସବ ଯାତ୍ରା ନାମ ଜଣାଇଲେ, ଗୋଗୋଷ୍ଠରେ ନେଇ ଛତ୍ର ତେଣୁ ଯୋଗାଇଲେ। ଲଉଡ଼ି ସିଂହା ବେନୁ ବଂଶୀ ଗୋପାଳ ଘେନିଲେ, ଶିବସ ଗୋପାଳ ଛତ୍ର ଉବାଡ଼ିଲେ ନେଇ। ଛାୟା ତଳେ ଗୋପୀନାଥ ବିହରନ୍ତି ଯାଇ, ନାଚନ୍ତି ଗୋପାଳ ପୁଅ କୁଣ୍ଡଳୀ କୁଣ୍ଡଳୀ। ରାସ କ୍ରୀଡ଼ାରେ କୃଷ୍ଣ କରୁଛନ୍ତି କେଳି, ତେଣୁକରି ଶ୍ରୀକୃଷ୍ଣ କିଣିଲ ଛତ୍ର ତଳରେ। ଗୋପାଳ ମାନଙ୍କୁ ସେ ଦେଲେ କୁତୁହେଳେ, ତେଣୁକରି ଛତ୍ର ଆମେ ଭିଆଇଲୁ ଭାଇ। ସୁଜନ ଗୋପାଳ ଘରେ, ତେଣୁକରି ମତେ ଦେଖେ ଛତ୍ର ଆମେ ଭିଆଇଲୁ ଭାଇ। ସୁଜନ ଗୋପାଳ ଘରେ ଏହି ବିଦ୍ୟା ଥାଇ, ରାସ ବୃନ୍ଦାବନ ଅଯୋଧ୍ୟା ବାଣରାଶି ଗୋପ। ତେଣୁକରି ପଞ୍ଚକ୍ଷେତ୍ର କରାଇଲୁ ଗୋପ, ଚୌଧ ଅବତାର ମାନ କରି। ତେଣୁକରି ଛତ୍ର ଆମକୁ ଯୋଗାଇ ଦେଲେ ହରି। ଦୋଳ ମଣ୍ଡପ ଭୂଷଣ ସନମନ୍ତ ତଳେ,